ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, 1893 ମସିହା ସେପ୍ଟେମ୍ବର ମାସ, ଆମେରିକାର ଚିକାଗୋ ସହରରେ ଆୟୋଜିତ ହେଉଥାଏ ବିଶ୍ୱ ଧର୍ମ ସମ୍ମିଳନୀ। ଏହି ଧର୍ମ ସମ୍ମିଳନୀରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ଆସିଥାନ୍ତି ଅନେକ ବିଦ୍ୱାନ, ପଣ୍ଡିତ ଏବଂ ଧର୍ମଗୁରୁ। ଠିକ ସମୟରେ ଆରମ୍ଭ ହେଲା ସମ୍ମିଳନୀ। ଜଣକ ପରେ ଜଣେ ବିଦ୍ୱାନ ଏବଂ ଧର୍ମଗୁରୁ ଅଭିଭାଷଣ ମାନ ପ୍ରଦାନ କରି ଚାଲିଲେ। ସେମାନେ ଯୁକ୍ତିତର୍କ ମାଧ୍ୟମରେ ନିଜ ଧର୍ମ ଏବଂ ମତକୁ ଠିକ ପ୍ରମାଣିତ କରିବା ପାଇଁ ଚାହୁଁଥିଲେ। ସମସ୍ତେ ନିଜ ନିଜ ଧର୍ମର ଗୁଣ ଗାରିମା ବଖାଣିବାରେ ବ୍ୟସ୍ତ ଥିଲେ। କିଛି ସମୟ ପରେ ଉଦ୍ଘୋଷକ ଘୋଷଣା କରନ୍ତି, ବର୍ତ୍ତମାନ ଭାରତ ବର୍ଷରୁ ଆସିଥିବା ଜଣେ ସନ୍ନ୍ୟାସୀ କିଞ୍ଚିତ ଅଭିଭାଷଣ ପ୍ରଦାନ କରିବେ। ବନ୍ଧୁଗଣ, ସେହି ସନ୍ନ୍ୟାସୀଙ୍କୁ କେବଳ 5 ମିନିଟ ସମୟ ପ୍ରଦାନ କରାଯାଇଥିଲା। ଉଠି ଛିଡ଼ା ହେଲେ ଗୈରିକ ବସ୍ତ୍ର ପରିହିତ 30 ବର୍ଷ ବୟସ୍କ ଜଣେ ଯୁବ ସନ୍ନ୍ୟାସୀ। ସନ୍ନ୍ୟାସୀ ଜଣକ ଆରମ୍ଭ କଲେ, "Brothers and sisters of America." ପ୍ରଚଣ୍ଡ କରତାଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମ୍ମିଳନୀ କକ୍ଷ। ସମସ୍ତେ ଆଶ୍ଚର୍ଯ୍ୟ ଚକିତ ହୋଇ ଦେଖୁଥିଲେ ସନ୍ନ୍ୟାସୀ ଜଣଙ୍କୁ। ତେଜସ୍ୱୀ ମୁଖମଣ୍ଡଳ, ଓଜସ୍ୱୀ ଅଭିଭାଷଣ। ତାଙ୍କ ପୂର୍ବରୁ କେହି ବି ଆମେରିକାବାସୀଙ୍କୁ ଭାଇ ଓ ଭଉଣୀ ରୂପେ ସମ୍ବୋଧିତ କରିନଥିଲେ। ବନ୍ଧୁଗଣ, ପରେ ସେ ସନ୍ନ୍ୟାସୀ ଜଣଙ୍କ ତାଙ୍କ ଅଭିଭାଷଣରେ ଭାରତୀୟ ସଂସ୍କୃତି, ସଭ୍ୟତା, ବେଦ, ଉପନିଷଦ, ବେଦାଙ୍ଗ ଦର୍ଶନକୁ ଉଚିତ ରୂପରେ, ପ୍ରାମାଣିକ ରୂପରେ ଉପସ୍ଥାପିତ କରିଥିଲେ। ତାଙ୍କ ଓଜସ୍ୱୀ ଭାଷଣରେ ସ୍ତବ୍ଧ ହୋଇଯାଇଥିଲେ ଶ୍ରୋତାଗଣ। ତାଙ୍କ ଓଜସ୍ୱୀ ଅଭିଭାଷଣ, ତେଜସ୍ୱୀ ମୁଖମଣ୍ଡଳ ଏବଂ ଧର୍ମକୁ ବ୍ୟାଖ୍ୟା କରିବାର ଯୋଉ ଦାର୍ଶନିକ ଦୃଷ୍ଟିଭଙ୍ଗୀ ଶ୍ରୋତାଙ୍କୁ ଅଭିଭୂତ କରିଥିଲା। ଧର୍ମ ସମ୍ମିଳନୀ ଶେଷ ହେବା ପରେ ପରେ ପ୍ରସିଦ୍ଧ ହୋଇସାରିଥିଲେ ସେ ସନ୍ନ୍ୟାସୀ ଜଣକ। ଆମେରିକାର ପ୍ରମୁଖ ଖବର କାଗଜ ମାନଙ୍କରେ ତାଙ୍କ ଫଟୋ ସହ ଖବର ଛାଇ ଯାଇଥିଲା। ବନ୍ଧୁଗଣ, ସନ୍ନ୍ୟାସୀ ଜଣକ ମନେ ମନେ ଆତ୍ମସନ୍ତୋଷ ଲାଭ କରୁଥିଲେ ଯେ ଯାହା ହଉ, ଆଜି ତାଙ୍କ ଗୁରୁଙ୍କର ଇଚ୍ଛାକୁ ସେ ପୂରଣ କରିପାରିଛନ୍ତି। ତାଙ୍କ ଗୁରୁଙ୍କର ଇଚ୍ଛା ଥିଲା ଧର୍ମ ସମ୍ମିଳନୀରେ ଭାରତୀୟ ଧର୍ମ, ସଂସ୍କୃତି, ବେଦ ଦର୍ଶନକୁ ଉପସ୍ଥାପିତ କରିବା। ବନ୍ଧୁଗଣ, ସେ ସନ୍ନ୍ୟାସୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ଏବଂ ତାଙ୍କର ଗୁରୁ, ଯାହାଙ୍କ ପ୍ରେରଣାରେ ସେ ଆଜି ଆସି ଧର୍ମ ସମ୍ମିଳନୀରେ ଯୋଗ ଦେଇଥିଲେ, ସେ ହେଉଛନ୍ତି ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ନରେନ୍ଦ୍ର ଭିତରେ ଠିକ ଦେଖିବାକୁ ପାଇଥିଲେ ସ୍ୱାମୀ ବିବେକାନନ୍ଦଙ୍କୁ। ସେ ଠିକ ଚିହ୍ନିଥିଲେ ନରେନ୍ଦ୍ର ଗୋଟେ ସୁନାମୁଣ୍ଡା ବୋଲି। ବନ୍ଧୁଗଣ, ସ୍ୱାମୀ ବିବେକାନନ୍ଦ କେବଳ ମାତ୍ର ଜଣେ ସନ୍ନ୍ୟାସୀ ନୁହନ୍ତି, ସେ ଜଣେ ବିଦ୍ରୋହୀ ସନ୍ନ୍ୟାସୀ, ସେ ଜଣେ ଯୋଦ୍ଧା ସନ୍ନ୍ୟାସୀ। ସେ ସବୁବେଳେ ଯୁବକମାନଙ୍କୁ ଆହ୍ୱାନ କରି କହୁଥିଲେ, "Arise, awake and stop not till the goal is reached." ଉଠ, ଜାଗ୍ରତ ହୁଅ ଏବଂ ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ସ୍ଥିର ହୁଅ ନାହିଁ। ଯୁବକମାନଙ୍କୁ ଆହ୍ୱାନ କରି ସେ ପୁନଶ୍ଚ କହୁଥିଲେ, ଆଗାମୀ 100 ବର୍ଷ ପାଇଁ ନିଜ ମାତୃଭୂମି ପାଇଁ ନିଜକୁ ଉତ୍ସର୍ଗ କରିଦିଅ। ମାତୃଭୂମିର ସେବା, ମାତୃଭୂମିର ଉନ୍ନତି ହିଁ ତୁମର ଲକ୍ଷ୍ୟ ହେଉ, ତୁମର ଧ୍ୟେୟ ହେଉ। ବନ୍ଧୁଗଣ, ବିଶ୍ୱବାସୀଙ୍କୁ ଜଡ଼ତାରୁ ମୁକ୍ତ କରିବା ପାଇଁ, ଜଡ଼ତାପୂର୍ଣ୍ଣ ମାନସିକତାରୁ ମୁକ୍ତ କରିବା ପାଇଁ ସେ ଆହ୍ୱାନ ଦେଉଥିଲେ, "ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ, କ୍ଷୀରସ୍ୟ ଧାରା ନିଶିତୋ ଦୂରତ୍ୟାୟଂ ଦୁର୍ଗମ ପଥସ୍ତତ୍ କବୟୋ ବଦନ୍ତି।" ଏ ରାସ୍ତାଟା ବହୁତ କଠିନ। ଆଧ୍ୟାତ୍ମିକ ମାର୍ଗରେ ଚାଲିବା କଣ୍ଟକପୂର୍ଣ୍ଣ। ଯେମିତି ଖଣ୍ଡାଧାରରେ ଚାଲିବା କଷ୍ଟକର, ସେମିତି ସତ୍ୟର ମାର୍ଗରେ ଚାଲିବା ମଧ୍ୟ କଷ୍ଟକର। କିନ୍ତୁ ଜଣେ ଯଦି ଦୃଢ଼ ଇଚ୍ଛା ଶକ୍ତି, ଈଶ୍ୱରଙ୍କ ଉପରେ ଅସୀମ ଭରସା, ଈଶ୍ୱରଙ୍କ ଅସୀମ ଶକ୍ତି ଉପରେ ଆସ୍ଥା ରଖି ପଥ ଚାଲିବ, ସତ୍ୟର ପଥରେ ଆଗେଇ ଯିବ, ତାହେଲେ ଏହି କଣ୍ଟକପୂର୍ଣ୍ଣ ପଥ ମଧ୍ୟ ଫୁଲର ଶଯ୍ୟାରେ ପରିଣତ ହୋଇପାରେ। ବନ୍ଧୁଗଣ, ସେ ସନ୍ନ୍ୟାସୀ ଜଣକ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଜୀବନ କାଳ କମ୍ ଜୀବନ କାଳ ମଧ୍ୟରେ, କମ୍ ଜୀବନ ଅବଧି ମଧ୍ୟରେ ସେ ଯେଉଁ ପ୍ରଚଣ୍ଡ ପ୍ରତିଭା, ଅଫୁରନ୍ତ ଆଧ୍ୟାତ୍ମିକ ଶକ୍ତି, ଅସୀମ ପ୍ରଚଣ୍ଡ ନେତୃତ୍ୱ ଶକ୍ତିର ପରିଚୟ ପ୍ରଦାନ କରିଯାଇଛନ୍ତି, ତାହା କାଳାତୀତ ଏବଂ ଚିରସ୍ମରଣୀୟ ହୋଇ ରହିବ। 1863 ମସିହା ଜାନୁଆରୀ 12 ତାରିଖରେ ଜନ୍ମିତ ନରେନ୍ଦ୍ରନାଥ ଦିନେ ସ୍ୱାମୀ ବିବେକାନନ୍ଦରେ ପରିଣତ ହୋଇସାରି ମାତ୍ର 39 ବର୍ଷ ବୟସରେ 1902 ମସିହା ଜୁଲାଇ ମାସ 4 ତାରିଖ ଦିନ ସଂସାରରୁ ଚିର ବିଦାୟ ନେଇଯାଇଥିଲେ। ବନ୍ଧୁଗଣ, ତେଣୁ କୁହାଯାଏ, ତୁମେ କେତେ ବର୍ଷ ବଞ୍ଚୁଛ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତୁମେ କେତେ କାର୍ଯ୍ୟ ଛାଡ଼ିଗଲ, କେତେ ଭଲ କାର୍ଯ୍ୟ କରିଗଲ, କେତେ ଉନ୍ନତ ଚିନ୍ତନ ଦେଇଗଲ ସଂସାରକୁ, କଣ ରଖିଦେଇଗଲ ତୁମକୁ ସଂସାର ପାଇଁ, ପରପିଢ଼ି ପାଇଁ, ତାହା ହଉଛି ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ସେହି ବିଦ୍ରୋହୀ ଯୋଦ୍ଧା ସନ୍ନ୍ୟାସୀଙ୍କ ଜନ୍ମଦିନରେ ତାଙ୍କୁ ସ୍ମରଣ କରି ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରି ଆଜିର ବକ୍ତବ୍ୟକୁ ଏଠି ରଖୁଛି। ସମସ୍ତଙ୍କୁ ନମସ୍କାର।